ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଆଉ କିଛି ଦିନ ପରେ ଆମେ ଭେଟିବା ନବବର୍ଷକୁ। ନବବର୍ଷ ମତଲବ 2019 ମସିହାରେ କେଉଁ ରାଶିମାନଙ୍କ ବିଷୟରେ ଆଜି କହିବାକୁ ଯାଉଛୁ, ଯେଉଁ ତିନୋଟି ରାଶି ପୁରା ରାଜା ଭାବରେ ବଞ୍ଚିବାକୁ ଯାଉଛନ୍ତି, ମତଲବ ତାଙ୍କ ରାଶିରେ ବହୁତ ବଡ଼ ପରିବର୍ତ୍ତନ ଆସୁଛି ଏବଂ ତାଙ୍କ ଭାଗ୍ୟ ବଦଳିଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏ ବିଷୟରେ କଥାବାର୍ତ୍ତା ହେବା। ତ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କ୍ୟାପ୍, ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ତିନୋଟି ରାଶି ବିଷୟରେ କହିବି, ସେମାନଙ୍କ ପାଖରେ କିଛି ପ୍ରମୁଖ ଗୁଣ ଥାଏ। ସେହି ରାଶିର ବ୍ୟକ୍ତିମାନେ ଅଧିକା ଚିନ୍ତା କରିଥାନ୍ତି, ମତଲବ ପ୍ରତିଦିନ କିଛି ନୂଆ ନୂଆ ଆଇଡ଼ିଆ ତାଙ୍କ ମୁଣ୍ଡରେ ଆସିଥାଏ। ସେଥିପାଇଁ ଏହି ରାଶିମାନଙ୍କର ଭାଗ୍ୟ ବଦଳି ଯାଉ, ଯେଉଁଟାକି 2019ରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ତ ପ୍ରଥମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟର କବାଟ ଖୋଲିବାକୁ ଯାଉଛି ଏବଂ ଶୁଭ ସମୟ ଆସୁଛି। ଯଦି ଆପଣ କୌଣସି ଯୋଜନା କରିଛନ୍ତି କୌଣସି ନୂଆ କାମ କରିବା ପାଇଁ, ଆପଣ ନିଶ୍ଚିତ କରନ୍ତୁ ଆପଣ ସେହି କାମରେ 100% ସଫଳ ହେବେ, ଯାହାକି ଜ୍ୟୋତିଷ ଶାସ୍ତ୍ରରେ ଜଣାପଡ଼ିଛି। ଏବଂ ଆପଣ ମଧ୍ୟ ଯେକୌଣସି ବାଧା ବିଘ୍ନରେ ଅଛି ସବୁ ଦୂର ହୋଇଯିବ ଏବଂ ଆପଣ ମଧ୍ୟ ମା ଲକ୍ଷ୍ମୀ କୃପାରୁ ଅଧିକ ଧନ ଉପାର୍ଜନ କରିପାରିବେ। ସେକେଣ୍ଡ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଏଥିରେ ଲକ୍ଷ୍ମୀ ମାଙ୍କ କୃପା ବହୁତ ରହିଛି, ସେମାନଙ୍କ ଉପରେ ଅପାର ଧନର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ସେମାନେ ଯଦି ବ୍ୟବସାୟ କରୁଛନ୍ତି, ସେମାନେ ବ୍ୟବସାୟରେ ବହୁତ ଅଧିକା ଲାଭ କରିବେ ଏବଂ ଯେଉଁମାନେ ଚାକିରିରେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ତାଙ୍କର ପ୍ରମୋସନ ହେବାର ସୁଯୋଗ ଅଛି, ଯାହାଫଳରେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ 2019 ପୁରା ଭଲ ଭାବରେ ସୁଖ ଭାବରେ କଟିବାକୁ ଯାଉଛି। ତ ଏହା ପରେ ହେଉଛି ତୃତୀୟ ରାଶି। ତୃତୀୟ ରାଶି ହେଉଛି ବୃଷଭ ରାଶି। ବୃଷଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ଖବର ଅଛି, କାରଣ ସେମାନେ ଯେକୌଣସି କାମ ବି ତାଙ୍କର ଅଟକି ରହିଛି, 2019 ଆସିବାରୁ ସେ କାମଗୁଡ଼ିକ ସବୁ ଚାଲୁ ହୋଇଯିବ, ମତଲବ କାମ ଆରମ୍ଭ ହୋଇଯିବ। ଆଉ ସେମାନଙ୍କର ଏଇ 2019ରେ କ'ଣ ବି ଟେନସନ୍ ମତଲବ ଚିନ୍ତା ରହିବନି, କାରଣ ତାଙ୍କ ସବୁଦିନ ଗୋଟେ ଭଲ ଭାବରେ କଟି ରହିଛି। ମୁଖ୍ୟତଃ ବୃଷଭ ରାଶିର ଛାତ୍ରଛାତ୍ରୀମାନେ ଏ ବର୍ଷ ଭଲ ପାଠରେ ଦେଖେଇବେ, ମତଲବ କାମ ଦେଖେଇବେ, ମତଲବ ତାଙ୍କର ଭଲ ରେଜଲ୍ଟ ଆସିବ, ଯାହାଫଳରେ ସେମାନେ ଅଧିକା ଉନ୍ନତି କରିପାରିବେ। ମା ଲକ୍ଷ୍ମୀ କୃପାରୁ ଏବଂ ଭଗବାନ ଶିବଙ୍କ କୃପାରୁ ଆପଣ ଜୀବନରେ ମଧ୍ୟ ସୁଖ ସମୟ ଭରିଯିବ ଏବଂ ଧନରେ ବର୍ଷା ହେବ, ଯାହାଫଳରେ ଆପଣମାନେ 2019ରେ ବହୁତ ଭଲ ଭାବରେ ଜୀବନ କଟାଇପାରିବେ। ତ ଫ୍ରେଣ୍ଡସ୍, ଏହି ତିନୋଟି ରାଶି ମାନଙ୍କର ଜୀବନ ବଦଳିବା ଯାଉ। ଯଦି ଆପଣ ଏହି ତିନୋଟି ରାଶିର ବ୍ୟକ୍ତି, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଆଉ ସେୟାର୍ କରିଦିଅନ୍ତୁ। ଯଦି ଆପଣ ତିନୋଟି ରାଶିର ବ୍ୟକ୍ତି ନୁହେଁ, ତଥାପି ଆପଣ ସେୟାର୍ କରିଦିଅନ୍ତୁ, କାରଣ ଆପଣ ଫ୍ରେଣ୍ଡ କିମ୍ବା ରିଲେଟିଭ୍ ଆପଣଙ୍କ ଘରେ ଯେକୌଣସି ଲୋକମାନେ ବି ଏହି ତିନୋଟି ରାଶି ମଧ୍ୟରୁ ଗୋଟେ ରାଶି ହୋଇଥିବ। ରହୁଛି ଗୋଟେ ଫ୍ରେଶ୍ ଭିଡ଼ିଓ ସେଥିମଧ୍ୟ ବାବା।